नमस्कार पार्वती धौल एक्सप्रेस को स्वागत कुछ मिलले मा प्रथम नजर पखेबा हेडलाइंस उपरे हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। सरकारी दलर पृष्ठपोषकत चली विष राकेट कारबार संगीन अभियोग आणले कटक बारबटी विधायक मोहम्मद मुकिम कहले नकली औषध व्यवसायी शिव प्रसन्न जेना सहित शासक दल रही सुसंपर्क अभियुक्त गिरफ्तारी नहीं उठला प्रश्न। दिनक पर सर लॉकडाउन 3.0 17 तारीख अनलॉक हेबो कि ओडिसा आसंता काली आसीपारे सरकार नुआ गाइडलाइन 15 दिन समस्त डाटा को नहीं चली विचार विमर्श। गोधी मांस बिक्री पछर असल सत कौन राजधानी में चिकेन काउंटर गोधी मांस सहित जीवंत गोधी जबत दुई गिरफ पुलिस तनाघना। दियाशिली काठी महाप्रभु कुनी रथ मात्र 12 काठी में 2.7 उच्चतार रथ निर्माण चर्चा कटक्र स्मृति रंजन महांती। आज पवित्र शीतल षष्ठी देव दंपति विवाह माता पार्वती हाथ धरिबे महादेव श्रीलिंगराज लिंगराज मंत्र में व्यापक प्रस्तुति बिना भक्त नीतिकांति। आज रज संक्रांति कोरोना पे फिका पड़ला रज मौज घरे खुशी मनाउछंती कुमारी पोड़ो पिठा और मिठारे महकुछी गांठू सहर। दिनक पर सर लॉकडाउन 3.0 17 तारीख अनलॉक हेबो कि ओडिसा ना किछि स्थान रे रहिबो कटकणा आसंता काली आसीपारे सरकार को नुआ गाइडलाइन पर्यायक्रमे करा जाय पारे अनलॉक। स्वास्थ्य निर्देशक कहिसेंती अनलॉक ने सरकार ठीक समय रे निष्पत्ति नेबे गत 15 दिन समस्त डाटा को विचार विमर्श होउछि। राज्य में कोरोना कमिबा सहित रेड जोन जिला संख्या भी कमुछि। आक्टिव केस रे खोर्धा कटक जाजपुर बालेश्वर और मयूरभंज जिला रेड जोन रहिछि किंतु टेस्ट पॉजिटिविटी रेट बा टीपीआर अनुसार रेट जोन रही 10 जिला। जाजपुर जिले में सर्वाधिक टीपीआर रेट 22.3% रही। खोर्धार टीपीआर रेट रही 11.0% तेणु अधिक अधिक पॉजिटिव रेट रोकवा जिले में कटकणा बलवत्तर रहीपे। सही लगे तुमको आमर कहले जेनोमिक सिक्वेन्सींग आगुरी बाहर जेनोमिक सिक्वेन्सींग जमी कहे जापारे तेनालीर से ट्राक रखा पड़ो जो जो जगह केसेस डिटेक्ट होती अब्सोल्युट आइसोलेसन रखा पड़ो कंटाक्ट मान को पूरा क्वारंटाइन रखा पड़े जमी डिजीजा स्प्रेड न हुए सेटा को आम लेसन शिखी सारे सेकेंड वेव्रे जो डेल्टा भेरिएंट ढिला पड़गल प्रथम तेनालीराम डेल्टा प्लस भेरिएंट ढिला पड़ा चान्स नहीं। गोटेपटे नकली औषधर चीर पदाक आसता बेले अंपटे राकेट शासक दल संपृक्ति थिबार संगीन अभियोग आनी कटक बारबटी विधायक मोहम्मद मुकिम आउ बिना सरकार प्रोत्साहन में एपरी कारबार चलो कि प्रश्न करछंती मुकिम। सेबडे राज्य सरकार यह घटनार तदंत क्राइमब्रांच को निर्देश देता बेले केवल धर्म को आखिठार बोली बीजेपी कही बेले जवाब रखी बीजेडी। नकली औषधर खोलताड़ सरकार तरफ गोटे पटे तनाघना चली अंपटे सरकारी दलर पृष्ठपोषकत विष राकेट चली संगीन अभियोग आनी कटक बारबाटी विधायक मोहम्मद मुकिम। मुकिम अभियोग कर सरकार बिना पृष्ठपोषकत नकली औषध व्यवसाय करने दुस्साहस करे ना। मुकिम सीधा सीधा अभियोग नकली औषध व्यवसायी शिव प्रसन्न जेना शासक दलर नेता पूर्व रही आसी सुसंपर्क आउ घटनार निरपेक्ष तदंत करने दावी कर मुकिम आउ सेपटे घटनार तदंत भार क्राइमब्रांच को देवा धर्म को आखिठार बोली बीजेपी कही बेले यार जवाब रखी बीजेडी। जे सरकार बिना पृष्ठपोषकता एपरी व्यक्ति केवे सत्साहस करेनि एपरी कांड करने निश्चित रूपे कौटना कौटी आंकर लिंक सरकार सागर रही थी जो मैंने साहस करपरी कांड कारखाना करने जहाँ आम विषय जो बैकग्राउंड आम पाइछ शासक दल सहित संपर्क अच्छी यह केवल धर्म को आखिटार क्राइमब्रांच तदंत विगत 20 वर्ष 21 वर्ष हो जीक प्रकार ओडिशा रे जघन्य अपराध सब होती घंट घोड़ापे क्राइमब्रांच तदंत निर्देश दिखती मान्यवर मुख्यमंत्री
ଏବଂ ତାପରେ ଆଜି ପର୍ଯ୍ୟନ୍ତ ଯେତିକି କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରିଥିଲେ ଯେତିକି ଦୁର୍ନୀତିର ଆଜି ପର୍ଯ୍ୟନ୍ତ ତାର ଗୋଟିଏ ବି ରିପୋର୍ଟ ସାର୍ବଜନୀନ କରିପାରିଲେ ନାହିଁ। ଏ ପ୍ରଡକ୍ଟିଭ ଷ୍ଟେଟ୍ ଓଡ଼ିଶା ନୁହଁ, ଏ ନକଲି ଔଷଧ ଧରା ପଡ଼ିଛି ଓଡ଼ିଶାରେ। ଇଏ ଭାରତବର୍ଷର ଉତ୍ତରପ୍ରଦେଶ ଦିଲ୍ଲୀକୁ ବେସ୍ କରିଛି, ହିମାଚଳକୁ ବେସ୍ କରିଛି, ଏଇଟା ଇଣ୍ଟରଲିଙ୍କ ଅଛି। କେନ୍ଦ୍ର ସରକାର ମଧ୍ୟ ଇମିଡିଏଟ୍ ପଦକ୍ଷେପ ନେବା ଦରକାର। ପ୍ରଡକ୍ସନ କେଉଁଠି ହେଉଛି, ଆଉ ପ୍ରଡକ୍ଟିଭ ଷ୍ଟେଟ୍ କିଏ, ଏବଂ ଏତେ ବଡ଼ ଚ୍ୟାନେଲରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଖେଳାଖେଳ ଚାଲୁଛି। ଓଡ଼ିଶା ସରକାର ଧରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦର ପାତ୍ର, କାଲି କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ନକଲି ଔଷଧ କାରବାରକୁ ନେଇ ଓଡ଼ିଶାବାସୀ ଚିନ୍ତାରେ ଥିବା ବେଳେ ନେଇ ଆଜି ପୁଲିସ ଡିଜିପି ଖୋଲିଛନ୍ତି ମୁହଁ। ଡିଜିପି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ବିଚାର ବିମର୍ଶ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ, ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ। ସେମାନେ ଆଜି ଏସ୍ଟିଏଫ୍ ସହ ଆଲୋଚନା କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନଦା ଶଙ୍କର ଦାସ। ଆଉ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗରେ ଅଛୁ, ତଦନ୍ତରେ ଯାହା ଆବଶ୍ୟକ ସହଯୋଗ କରିବୁ। ତଦନ୍ତ ଚାଲିଥିବାରୁ ଏ ବାବଦରେ ଅଧିକ କିଛି କହିବେ ନାହିଁ ବୋଲି ସେ କହିଛନ୍ତି। ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି, ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି, ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମାପ୍ତ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି ହେବ, ସେଥିପାଇଁ ବର୍ତ୍ତମାନ ମୁଁ କିଛି କହିବାଟା ସମୀଚୀନ ହେବ। ନକଲି ଔଷଧ ଜାଲରେ ଓଡ଼ିଶା, କରୋନା ଔଷଧ ଫାଭିପିରାଭିର ଠାରୁ ଆରମ୍ଭ କରି ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ପରି 9 ପ୍ରକାରର ଔଷଧର ନକଲି। ନକଲି ଔଷଧ ଧରା ପଡ଼ିବା ପରେ ବି କାହିଁକି ଗିରଫ ହେଉନାହାନ୍ତି ମୁଖ୍ୟ ଅଭିଯୁକ୍ତ? ସରକାର ଦେଲେ କ୍ରାଇମବ୍ରାଞ୍ଚ ତଦନ୍ତ, ହେଲେ ତଦନ୍ତ ନାଁରେ ଅଭିଯୁକ୍ତମାନଙ୍କୁ ଦିଆଯାଉଛି କି ସମୟ, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ୍। ରାଜଧାନୀରେ ଚିକେନ୍ ଦୋକାନରୁ ଗୋଧି ମାଂସ ଜବତ ପରେ ଏହାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରିଛି। ଗୋଧିକୁ ମାଂସ ପାଇଁ ମରାଯାଇଥିଲା, ନ୍ୟାୟ ପଛରେ ଆଉ କ'ଣ କାରଣ ରହିଛି, ଏହାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏ ଘଟଣାରେ ଗିରଫ ହୋଇଥିବା ଦୁଇଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ସେପଟେ ଘଟଣାରେ ଚିକେନ୍ ଦୋକାନୀକୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗୋଧି ମାଂସ ପଥର ଅସଲ ସତ କ'ଣ, ଖାଇବା ପାଇଁ ନା ଅନ୍ୟ କିଛି କାରଣ, କାନରରେ ଚିକେନ୍ ଦୋକାନୀ ବନ୍ଧା ହେଲେ ଦୁଇ ଅଭିଯୁକ୍ତ ଜି ରାଘବ ଓ ଜି କ୍ରିଷ୍ଣା। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲ, ମୃତ୍ୟୁ ଫାଶରେ ପଡ଼ି ଛଟପଟ ହେଉଛି ଗୋଧି। ଗୋଧିକୁ କୌଣସି ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଦେଶୀ କୌଶଳରେ କବଳିତ କରିଛି ଅଭିଯୁକ୍ତ। ଗୋଧିକୁ କିଭଳି କାବୁ କରିଥିଲା ଅଭିଯୁକ୍ତ ଟିକେ ନଜର ପକାନ୍ତୁ, ଆଉ ଦେଖନ୍ତୁ କିଭଳି ମରଣ ଫାଶରୁ ଗୋଧିକୁ ମୁକୁଳାଉଛି ଅଭିଯୁକ୍ତ। ଗୋଧିର ଲାଞ୍ଚ ଓ ନଖ ଭିତରେ ମୁଣ୍ଡକୁ ପୁରାଇ ପକାଯାଇଛି ମୃତ୍ୟୁର ଫାସ। ଏହି ଘଟଣାରେ ଖବର ପାଇ ରେଡ୍ ମାରି ଦୁଇ ଅଭିଯୁକ୍ତ ଗିରଫ କରାଯିବା ପରେ ଆରମ୍ଭ ହୋଇଛି ତନାଘନା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କେବଳ ଖାଇବା ପାଇଁ ହିଁ ଧରିଥିଲେ ଗୋଧି। ଚିକେନ୍ ଦୋକାନରେ ଗୋଧି ମାଂସ ମିଳୁଥିଲା ନା ନାହିଁ ନଜର ରଖିଛି ସିଟି ଫରେଷ୍ଟ ଡିଭିଜନ। ଚିକେନ୍ ଦୋକାନର ମାଲିକକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଦୋକାନୀ ଧରା ପଡ଼ିଲେ ହିଁ ପ୍ରକୃତ ସତ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ସିଏଫ୍। ଗତକାଲି ଆମେ ଇଭିନିଂରେ ଇନଫର୍ମେସନ୍ ପାଇଲୁ ଯେ ଯେଉଁ ତାରିଣୀ ବସ୍ତି ଅଛି ଆମର ରକ୍ଷୀ ସାର ପାଖରେ, ସେଇଠି କିଛି ଲୋକ ଗୋଧି ବିକୁଛନ୍ତି, ଗୋଧି ମାଂସ ବିକୁଛନ୍ତି। ତେଣୁ ତାପରେ ଆମ ଷ୍ଟାଫ୍ ଯାଇ ପହଞ୍ଚିଲେ ଏବଂ ଲୋକାଲ୍ ପୋଲିସ ବି ସେଠି ଥିଲେ। ଗଲା ପରେ ସେଠି ଦୁଇ ଜଣ ଲୋକ ଗୋଟେ ବ୍ୟାଗ୍ ଭିତରେ, ଗୋଟେ ପଲି ବ୍ୟାଗ୍ ଭିତରେ କିଛି ଗୋଧି ରଖିଥିଲେ, ତାଦେହରୁ 5ଟା ଲିଫ୍ଟ ଥିଲେ ଏବଂ 2ଟା ମରିଯାଇଥିଲେ। ଆଉ ସେଇ ଯେଉଁ ଦୁଇ ଜଣ ଲୋକ ଅଛନ୍ତି ସେମାନେ ସେ ତାରିଣୀ ବସ୍ତିରେ ରହୁଛନ୍ତି, ଆଉ ଏଇ ସମୟରେ ଯେହେତୁ ବର୍ଷା ଦିନଟା ଏଗୁଡ଼ା ଗୋଧିମାନେ ବେଶୀ ବାହାରନ୍ତି, ତେଣୁ ସେମାନେ ସେଇଟାକୁ ତାକୁ ଧରିକି ମୋଷ୍ଟ ପ୍ରୋବାବ୍ଲି ସେମାନେ ଖାଆନ୍ତି ଏଗୁଡ଼ାକୁ ଏବଂ ତା'ର ମାଂସ ବି ବିକନ୍ତି। ଆଉ ଏଇ ସେଇ ପର୍ପସ୍ରେ ଆଣିକି ସେମାନେ ତାକୁ ରଖିଥିଲେ, ଆଉ ତାକୁ ଆମେ ସେ ଲୋକଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଛୁ। ମୁଁ କାମରୁ ସାଙ୍ଗେ ସାଙ୍ଗେ ଫେରିଲି। କେଉଁଠି କାମ କର? ମୁଁ ମେସିନ୍ କାମ, ବ୍ରେକର୍ କାମ କରୁଥିଲି। ଗୋଧି ଚମଡ଼ାରୁ ତିଆରି ହେଉଛି ବାଜା ଓ ଖଞ୍ଜଣି। ଗୋଧିକୁ ନେଇ ଅନେକ ଅନ୍ଧବିଶ୍ୱାସ ଥିଲେ ମଧ୍ୟ ଆଜି ଯାଏ କୌଣସି ବୈଜ୍ଞାନିକ ପ୍ରମାଣ ମିଳିପାରିନାହିଁ। ଶୀଘ୍ର ଖବର ପାଇକି ବନବିଭାଗ ଠିକ୍ ଟାଇମ୍ରେ ପହଞ୍ଚିଲା ଏବଂ ତାଙ୍କୁ ଧରାପଡ଼ିଲା। ତା ପରବର୍ତ୍ତୀ ପଚାରେ କିଏ ସିଏ କ'ଣ ପ୍ରଥମ ଥର ଆଣିଥିଲା ଏଠି ଭୁବନେଶ୍ୱରକୁ, ନା ଆଗରୁ କେବେ ଆଣିଥିଲା, ଆଗରୁ କେଉଁ କେଉଁ ଦୋକାନ ଦେଉଥିଲା, ସେ ଗୋଟେ ଚିକେନ୍ ଦୋକାନ ସମ୍ପୃକ୍ତ, ସେଗୁଡ଼ା ସବୁ ବନବିଭାଗ ତଦନ୍ତ କରୁଛି। ଆଗକୁ ଆଗକୁ ଧୀରେ ଧୀରେ ଯାହା ଯାହା ଯେଉଁମାନଙ୍କ ସମ୍ପୃକ୍ତି ଆସିବ ସେମାନେ ମଧ୍ୟ ଗିରଫ ହେବେ।
ତାକୁ ଆମେ ସେ ଲୋକଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଛୁ, ଯେହେତୁ ଏମାନେ ଗୋଟେ ସିଡ୍ୟୁଲ୍ ୱାନ୍ ସ୍ପେସିସ୍, ତା'ର ପନିସମେଣ୍ଟ ଅପ୍ ଟୁ 7 ଇୟର୍ସ ଅଛି। ତ ଆମେ ତାକୁ ଏବେ ଅନେବୁଲ୍ ଏସ୍ଟିଜିଏମ୍ କୋର୍ଟକୁ ଫରୱାର୍ଡ଼ କରୁଛୁ ଏବଂ ଫର୍ଦର୍ ଇନଭେଷ୍ଟିଗେସନ୍ ବି ଆମେ ଚାଲୁ ରଖିଛୁ। ସେ ଯେଉଁ ଜାଗାରୁ ସେମାନେ ଆମେ ସେଟାକୁ ସିଜ୍ କରିଛୁ, ତ ସେମାନେ କେଉଁ ଏରିଆରୁ ଆଣିଥିଲେ, କେଉଁଠୁ ଆଣିଥିଲେ ଏବଂ ତା ସହିତ ଆଉ କିଏ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ କିଛି ଇନଫର୍ମେସନ୍ ମିଳୁଛି ଯେ ଗୋଟେ ଚିକେନ୍ ସେଣ୍ଟର୍ ସେମାନେ ସେଲ୍ କରୁଥିଲେ, ତେଣୁ ସେ ଚିକେନ୍ ସେଣ୍ଟର୍ ଲୋକକୁ ଆଣିକି ଆମେ ପଚାରିବୁ। ଏଠି ପ୍ରଶ୍ନ, ରାଜଧାନୀରେ ଚାଲିଛି କି ଗୋଦି ରାକେଟ୍? ବସ୍ତିର ଲୋକଙ୍କୁ ମୁହରା କରି ବେପାର କରୁଛନ୍ତି କି ସ୍ମଗ୍ଲର? ଅଭିଯୁକ୍ତଙ୍କ ଗୋଦି ଶିକାର ଏଥର ପ୍ରଥମ ନା ପୂର୍ବରୁ ବି ଅନେକ ଥର ହୋଇଛି? ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ କଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଖବର ଜାରି ରହିବ ସାମାଜିକ ବ୍ରେକ୍ର। ସ୍ୱାଗତ। ଚିକିତ୍ସା ପାଇଁ ଅର୍ଥ ଲୋଡ଼ା। ମୟୂରଭଞ୍ଜର ସନ୍ତୋଷ ପ୍ରସାଦ ନାମକ ଜଣେ ଛାତ୍ରଙ୍କର ଲିଭର କାମ କରୁନି, ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ଟ୍ରିଟମେଣ୍ଟ ପାଇଁ ଅଧିକ ଅର୍ଥ ଆବଶ୍ୟକ। ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏବେ ଅଧିକ ଖର୍ଚ୍ଚ ପାଇଁ ଅସମର୍ଥ, ତେଣୁ ସହାୟତା ପାଇଁ ସନ୍ତୋଷଙ୍କ ମା' ନିବେଦନ କରିଛନ୍ତି। ଅର୍ଥ ଯୋଗାଡ଼ ହୋଇପାରିଲେ ପୁଅର ଟ୍ରିଟମେଣ୍ଟ ହୋଇପାରନ୍ତା ବୋଲି ସେ କହିଛନ୍ତି। ସହାୟତା ପାଇଁ 8144592730ରେ ଯୋଗାଯୋଗ କରିପାରିବେ। ନମସ୍କାର, ମୋ ପୁଅର ଅଲ୍ସର୍ଟିଭ୍ କୋଲାଇଟିସ୍ ହେଇଛି, ତା ପାଇଁ ଲିଭରକୁ ଯାଇଛି। ଆମେ ହାଇଦ୍ରାବାଦକୁ ଯାଇଥିଲୁ, ସେଠି ବି ଡକ୍ଟରମାନେ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁ। ଆମେ ଏବେ ସମ୍ ହସ୍ପିଟାଲରେ ଅଛୁ ଭୁବନେଶ୍ୱର, ବହୁତ ଦେହ ଖରାପ ହେଇଛି। ଯାହା ପଇସା ପତ୍ର ଥିଲା ସବୁ ଖର୍ଚ୍ଚ ହେଇଯାଇଛି, ଆଉ ଆମ ପାଇଁ କିଛି ନାହିଁ। କେମିତି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା? ଆପଣମାନେ ଦୟା କଲେ, ସାହାଯ୍ୟ କଲେ ନିଶ୍ଚୟ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ତାକୁ ଭଲ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ସେ ଭଲ ହେଇଯିବ ଟିକେ। ଔଷଧ ଦୋକାନୀଙ୍କୁ ଦିଆଗଲା ଭ୍ୟାକ୍ସିନ୍। ବିଏମ୍ସିକୁ ବାରମ୍ବାର ଅନୁରୋଧ ପରେ ଆଜି ବିଏମ୍ସି ପକ୍ଷରୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀର ବରଗଡ଼ ଅଞ୍ଚଳରେ ଥିବା କଲ୍ୟାଣ ମଣ୍ଡପରେ ସେମାନଙ୍କୁ ଟିକା ଦିଆଯାଇଛି। ଔଷଧ ଦୋକାନୀ ଓ ସେମାନଙ୍କର ପରିବାରବର୍ଗଙ୍କୁ ଆଜି ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ବିଏମ୍ସି କମିଶନର କାଲି ଆମକୁ ଆଲର୍ଟ କରିଛନ୍ତି ଯେ ଆମର କଣ୍ଟିନ୍ୟୁଅସ୍ 4 ଦିନ ଏ ପ୍ରୋଗ୍ରାମ୍ ଚାଲିବ। ପ୍ରତିଦିନ 500 କେମିଷ୍ଟ, ତାଙ୍କର ଏମ୍ପ୍ଲୟିଜ୍ ଏବଂ ଫ୍ୟାମିଲି ମେମ୍ବର, 18 ବର୍ଷରୁ ଉର୍ଦ୍ଧ ସମସ୍ତେ ଭ୍ୟାକ୍ସିନେସନ୍ ନେଇପାରିବେ। ପ୍ରଶାନ୍ତ କୁମାର ଜେନା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଆନୁକୂଲ୍ୟରେ ଏବଂ ବିଏମ୍ସି ତରଫରୁ ଏଇ ଯେଉଁ ସ୍ପେଶାଲ କ୍ୟାମ୍ପ ଆୟୋଜନ କରାଯାଉଛି, ଏହା କଣ୍ଟିନ୍ୟୁଅସ୍ଲି ଲାଗି ରହିବ ଏବଂ ତା ସହିତ ଚାମ୍ବର ଅଫ୍ କମର୍ସ ଯେଉଁ ଅଛି ଫିକି, ତାହାର ମଧ୍ୟ ସ୍ପେଶାଲ କ୍ୟାମ୍ପ ଆମେ ଆଜି ବିଏମ୍ସି ଯାତ୍ରୀନିବାସଠାରେ ଆୟୋଜନ କରିଛୁ। ଆଗକୁ ଯେଉଁ ମେଡିସିନ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ସେମାନେ ମଧ୍ୟ ବହୁ ହସ୍ପିଟାଲରେ ସେମାନେ ଯୋଗାଇ ଆସିଛନ୍ତି ସେବା, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ର କାର୍ଯ୍ୟକ୍ରମ ରହିବ। ଭ୍ୟାକ୍ସିନ୍ ଆମେ କେହି ନେଇନଥିଲୁ, ତ ଆମ କୋଭିଡ଼ରେ ରଖିଥିଲା ଯେହେତୁ ଆମକୁ ବାହାର କରିଦେଇଥିଲା, ତ ଆମର ପିଲାମାନେ କେହି ଭ୍ୟାକ୍ସିନ୍ ଯେଉଁ ନେଇନଥିଲେ, କିନ୍ତୁ ଆମକୁ ରିଜାଇନ୍ ଦେଲେ ଆମେ ଭ୍ୟାକ୍ସିନ୍ ନେବୁ। ତ ଆମର ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ ପିଲାଙ୍କୁ ରିଜାଇନ୍ ଦେଇସାରିଛି, ତ ଆମର ପିଲାମାନେ ଭ୍ୟାକ୍ସିନ୍ ନେଇସାରିଲେଣି, ବାକି ଯେଉଁମାନେ ଅଛନ୍ତି ସେମାନେ ନେଇଯାଆନ୍ତୁ। ପହିଲି ରଜ ଫିକା ପଡ଼ିଲା ପରେ ଆଜି ପାଳନ ହୋଇଛି ରଜ ସଂକ୍ରାନ୍ତି। ପରମ୍ପରା ବଜାୟ ରଖିବାକୁ ଘରେ ଘରେ ପାଳନ ହେଉଛି ରଜ। କରୋନା ପାଇଁ ସବୁଆଡ଼େ ବନ୍ଦ ଥିଲେ ବି ଘରେ ରହି ଲୋକମାନେ ପିଠାପଣା ତିଆରି କରି ପାଳିଛନ୍ତି ରଜ। ପାଇଁ ଫିକା ପଡ଼ିଛି ଗଣପର୍ବ ରଜ, ସେଥିପାଇଁ ଘରେ ରହି ରଜ ପାଳିଛନ୍ତି। କେବଳ ସେତିକି ନୁହେଁ, ଗାଁ ଗହଳି ତଥା ରାସ୍ତାଘାଟରେ ବି ଏଥର ଦୋଳି ଖେଳ ଦେଖିବାକୁ ମିଳିଲେ। ତଥାପି କେହି କେହି ଘରେ ରହି ଏସବୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଗରୁ ତ ବହୁତ ଭଲସେ ରଜ ସେଲିବ୍ରେଟ୍ କରୁଥିଲୁ, କିନ୍ତୁ ଏ ବର୍ଷ କରୋନା କଟକଣା ଭିତରେ ବି ଆମେ ପର୍ବକୁ ଭୁଲି ନଯାଇ ଆମେ ପୋଡ଼ପିଠା କରିଛୁ, ପାନ କରିଛୁ, ଆଉ ଏଠି ସବୁ ଛୋଟ ଛୁଆଙ୍କୁ ଧରିକି ଆଉ ପରିବାର ଲୋକଙ୍କ ସାହାଯ୍ୟରେ ମଧ୍ୟ ଦୋଳି ଖେଳୁଛୁ, ଆଉ ବହୁତ ଖୁସି ଲାଗୁଛି ଆମକୁ ଏସବୁ କରିକି। ଆଜି ହେଲା ରଜ ସଂକ୍ରାନ୍ତି, ଆମକୁ ବହୁତ ଖୁସି ଲାଗୁଛି। କୋଭିଡ଼ କଟକଣାରେ ବି ଆମ ଫ୍ୟାମିଲି ଆମକୁ ସପୋର୍ଟ କରୁଛନ୍ତି, ଆମ ପାଇଁ ଦୋଳି ଲଗାଇଛନ୍ତି, ନେକ୍ସଟ ଇୟର୍ ବି ଆମର ଏଠି ଦୋଳି ଲାଗିଥିଲା, ଆମକୁ ବହୁତ ଖୁସି ହିଁ ଲାଗୁଛି। ତଥାପି ଡର ଅଛି କୋଭିଡ଼ ପାଇଁ,
ଆମେ ତଥାପି ସାନିଟାଇଜର ମାସ୍କ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛୁ। ଯେହେତୁ ଆମର ଏଇଠି ସବୁ ଫ୍ୟାମିଲି ମେମ୍ବର ଏତେ କିଛି ବି ଡର ଲାଗିବାର ନାହିଁ ଆଉ ବହୁତ ଖୁସି ଲାଗୁଛି। ସେହିପରି ଡେଲ୍ଟା ପାଇକନଗର ଅଞ୍ଚଳରେ ମହିଳା ଯୁବତୀମାନେ ଘରେ ରହି ରଜ ପାଳିଛନ୍ତି। ଲକଡାଉନ ପାଇଁ ଘରେ ରହି କରୋନା କଟକଣାକୁ ମାନି ତାସ୍ ଲୁଡ଼ୁ ଖେଳି ପାନ ଖୁଆଇ ପରସ୍ପରଙ୍କୁ ରଜ ସେଲିବ୍ରେସନ କରିଛନ୍ତି ରାଜଧାନୀବାସୀ। ସେପଟେ ନୀଳାଦ୍ରୀ ବିହାରରେ ମଧ୍ୟ ନୂଆ ଡ୍ରେସ୍ ସହିତ ମୁହଁରେ ମାସ୍କ ଲଗାଇ ରଜ ଗୀତ ଗାଇ ପାଳନ କରିଛନ୍ତି ରଜ ପର୍ବ। ଭାବୁଛନ୍ତି କରୋନା ଟାଇମ୍ରେ ସବୁକିଛି ବନ୍ଦ ହେଇଯିବ, କିନ୍ତୁ ଆମେ ଘରେ ରହିକି ବହୁତ ଭଲ ଭାବରେ ସେଲିବ୍ରେସନ କରିପାରୁଛୁ। ସମସ୍ତେ ମାସ୍କ ପିନ୍ଧିଛୁ ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ। କ'ଣ କହିବି, ତ କରୋନା ପାଇଁ ବହୁତ ମନ ଦୁଃଖ, ଆଉ କରୋନା ପାଇଁ ତ କିଛି କରିହେଲାନି, ଯାହା ଘରେ ଥାଇକି ସେଲିବ୍ରେଟ କରିବା କଥା। ମୁହଁରେ ମାସ୍କ ବାନ୍ଧି ସାନିଟାଇଜ କରି ଘର ଭିତରେ ଯାହା ରଜ ସେଲିବ୍ରେଟ କରିବା କଥା ସେମିତି କରୁଛନ୍ତି ଆଉ। ଓଡ଼ିଶାର ଜାତୀୟ ପର୍ବ ରଜ ବସୁଧା ପ୍ରକୃତି ମାତାଙ୍କୁ ପୂଜା କରିବାର ପରମ୍ପରା। ରଜ କୃଷି ଭିତ୍ତିକ ସାମାଜିକ ଚଳଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନର ଆସର। ରଜ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ସ୍ୱପ୍ନାଞ୍ଜଳି ମହାନ୍ତି ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଜି ହେଉଛି ପବିତ୍ର ଶୀତଳଷଷ୍ଠୀ, ମହାପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ, କିନ୍ତୁ ଏଥର କରୋନା ପାଇଁ ବିନା ଭକ୍ତରେ ସମ୍ପନ୍ନ ହେବ ଏହି ବିବାହ ଉତ୍ସବ। କଟକଣା ପାଇଁ ଫିକା ପଡ଼ିଛି ପୁରା ମାହୋଲ। ମର୍ତ୍ତ୍ୟରେ ଦେବ ବିବାହ, ମାତା ପାର୍ବତୀଙ୍କ ହାତ ଧରିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ବିବାହ ପାଇଁ ଚଳଚଞ୍ଚଳ ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିର। କରୋନା ପାଇଁ ଏଥର ଫିକା ପଡ଼ିଛି ଶୀତଳ ଷଷ୍ଠୀ, ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବ ବିବାହ। ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କର ଶିବ ବିବାହ, ଆଜି ଶିବ ବିବାହରେ କାଲି ମଙ୍ଗନ ନୀତି ଠାକୁରଙ୍କର ହେଇଥିଲା, ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀକି ନିମନ୍ତ୍ରଣ କରାଯାଇଥିଲା। ଆଉ ମହାପ୍ରଭୁ ଆଜି ଯେଉଁ ଶିବ ବିବାହ ଅଛି, ଶିବ ବିବାହରେ ଲିଙ୍ଗରାଜ ପାର୍ବତୀ ଓ ସାଙ୍ଗରେ ଅନନ୍ତ ବାସୁଦେବ ଯାଆନ୍ତି। ଓ ଲିଙ୍ଗରାଜଙ୍କ ଯେଉଁ ବାହାଘର ହୁଏ, ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତି ହେଇଥିଲା, ଋଷହୋମ ହୋଇଥିଲା, ସୂର୍ଯ୍ୟ ପୂଜା, ଦ୍ୱାରବଳ ପୂଜା, ବଲ୍ଲଭ ଠାକୁରାଣୀଙ୍କ ବଲ୍ଲଭ ଓ ଭୋଗମଣ୍ଡପ ହୋଇଥିଲା। ଦୈନନ୍ଦିନ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ରଖା ହେଇଛି, ନୀତିକାନ୍ତି ହେବ, ଆଉ ତା ଦେହରେ ମହାପ୍ରଭୁ ଯେଉଁ ବାହାରକୁ ଯିବେ ଯାତ୍ରା ପୂଜା ଭୋଗ ରଖାଯାଏ। ଓ ଯାତ୍ରା ଯୋଗରେ ଠାକୁରଙ୍କର ଶିବ ଯେଉଁ ପୁଅ ଝିଅ ଯେଉଁ ବସିକରି ବିବାହ ହୁଅନ୍ତି, ଶିବ ପାର୍ବତୀ ଯେଉଁ ବିବାହ ହେବ, ବିବାହ ସରିଲା ପରେ ମହାପ୍ରଭୁ ଝିଅ ଯେଉଁ ବସିକରି ମାଣ୍ଡୁଅ ଭୋଗ କରାଯାଏ କେଦାରଗୌରୀ ମଣ୍ଡଳରେ, ଓ କଉଡ଼ି ଖେଳ ହୁଏ, ଓ କଉଡ଼ି ଖେଳ ସରିଲା ପରେ ମହାପ୍ରଭୁଙ୍କର ପହଡ଼ କରାଯାଏ। ଗତକାଲିଠୁ ମହାପ୍ରଭୁଙ୍କ ବିବାହ ପାଇଁ ପାରମ୍ପରିକ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ନିମନ୍ତ୍ରଣ ପତ୍ର ଏବଂ ଗୁଆ ମଧ୍ୟ ବଣ୍ଟା ସରିଛି। ଆଜି ରାତି 11ଟାରେ ପ୍ରଭୁ ଶିବ ଏବଂ ମା ପାର୍ବତୀଙ୍କ ବିବାହ କାର୍ଯ୍ୟ ହେବ ବୋଲି ସ୍ଥିର କରାଯାଇଛି। ଏହି ଉତ୍ସବରେ ଯୋଗମାୟାଙ୍କର ସୁନ୍ଦର ବେଶ କରାଯାଏ ଏବଂ ରୀତିନୀତି ଅନୁଯାୟୀ ଦେବ ବିବାହ ଅନୁଷ୍ଠିତ ହୋଇଥାଏ। ଏହି ବିବାହ କାର୍ଯ୍ୟରେ କେବଳ ସେବାୟତମାନେ ଯୋଗ ଦେଇପାରିବେ। ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ସେବାୟତମାନେ RT-PCR ଓ ଆଣ୍ଟିଜେନ୍ ଟେଷ୍ଟିଂ କରାଇବା ବାଧ୍ୟତାମୂଳକ। ନାଇଁ, ଏଇଟା ତ କଟକଣା ନିହାତି ଲାଗିବା ଦରକାର, କାରଣ କରୋନାର ସ୍ଥିତି ଆମର ଯେମିତି ଏଠି ଯେମିତି ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏଇଟା ନିହାତି ଏଇଟା ଆମେ ମାନୁଛେ କଟକଣା, କିନ୍ତୁ ମନରେ ତା ଭିତରେ ଟିକେ ମନରେ ଦୁଃଖ ରହୁଛି। ଠାକୁରଙ୍କ ନୀତିକାନ୍ତି ଆମେ ଟିକେ ଦେଖିପାରୁନୁ, ବହୁତ ଭିଡ଼ ହେବା କଥା, ଏବେ ପୁରା ଖାଁ ଖାଁ, କିଛି ବି ନାହିଁ, ଆଉ ଖାଲି ଜଷ୍ଟ ଏମିତି ପୂଜା କରିକି ଖାଲି ଭୋଗଟି ନେବା କଥା, ଦର୍ଶନ ବି କରିପାରୁନୁ, 2 ବର୍ଷ ହେଲାଣି ଦର୍ଶନ ବି ହେଇପାରୁନି। ଦର୍ଶନ କରିବା କଥା ପାଖକୁ ଯାଇକିରି ସେ ତ ହେଇପାରୁନି, ଆଉ ବାଧ୍ୟ ହେଇକି ବାହାର ମୁଣ୍ଡିଆ ମାରିଦେଇ ଯାଉଛୁ। 10:45-11 ଭିତରେ ବାବୁ ବାହାରିବେ, ମନ୍ଦିରରୁ ବାହାରିବେ, କେଦାରଗୌରୀରେ ବାଟବରଣ ଅଛି, ବାଟବରଣ କରାଯିବ। କେବଳ ପାରମ୍ପରିକ ହିସାବରେ ଇନ୍ଦ୍ର ହାତୀଟି ରହିଛି, ଯେଉଁଥିରେ କି ଉଗ୍ରସେନ ରଜା ବସିଥିବେ, ଇନ୍ଦ୍ର ହାତୀ ରହିଛି, ପ୍ରଭୁ ଆସିବେ, ଆଉ ଆପଟ ସେବାୟତ ମଶାଲ ଖଣ୍ଟ ତ୍ରିଶାଖା ଏତିକି ଲୋକମାନଙ୍କୁ ସେବାୟତମାନଙ୍କୁ ନେଇକି ପ୍ରଭୁ ଆସିବେ, କୌଣସି ବାଣ ଫାଣ ଫୁଟିବ ନାହିଁ। ବିନା ଭକ୍ତରେ 7 ଜଣଙ୍କୁ ନେଇକିରି ଏଇ ବିବାହ ସମ୍ପାଦନ କରାଯିବ। ସେ ଯେଉଁଠି ବାହାଘର ହେବ ସେଠି 7 ଜଣ ରହିବେ ସେବାୟତ ଭିତରେ, ଆଉ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଇଥିଲା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧା ସାଜିଛି ମହାମାରୀ, କରୋନା ପାଇଁ ଏହି ବିରଳ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଆଜି ହେଉଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ, ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଛି ପୁରା ଉତ୍ସବ। ନା ଅଛନ୍ତି ଭକ୍ତ, ନା ଅଛି ବାଜା ବାଣ ଆଉ ରୋଷଣୀର ସମାଗମ, ପୁରା ବିନା ଭକ୍ତରେ ଏ ପର୍ବ ପାଳନ ହେବା ପାଇଁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ୍। ଆଉ ଜଣେ ଭକ୍ତ
କରୋନା ପାଇଁ ପୁରୀ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ରଥଯାତ୍ରା ପାଇଁ କଟକଣା ହୋଇଥିବା ବେଳେ ଭକ୍ତ ଜଣକ ଘରେ ତିଆରି କରିଛନ୍ତି କୁନି କୁନି ରଥ। 2.7 ଇଞ୍ଚ ଉଚ୍ଚତାର ଏହି ରଥ ନିର୍ମାଣରେ ବ୍ୟବହାର ହୋଇଛି 12 ଦିଆସିଲ କାଠି। କେବଳ ଏତିକି ନୁହେଁ, ମହମଙ୍କୁ ତରଳାଇ ଗଢ଼ିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାରେ କଟକର ଯୁକ୍ତ 2 ଛାତ୍ର ସ୍ମୃତି ରଞ୍ଜନ ମହାନ୍ତି। ଦିଆସିଲି କାଠି ଓ ଖୋଳରେ ପ୍ରସ୍ତୁତ ହୋଇଛି ଏହି କୁନି ରଥ। ଛୋଟ ରଥର ଉଚ୍ଚତା ହେଉଛି ମାତ୍ର 2.7 ଇଞ୍ଚ। ବିନା କୌଣସି ତାଲିମରେ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି କଟକ ଖାନଗର ଅଞ୍ଚଳର ଯୁକ୍ତ 2 ଛାତ୍ର ସ୍ମୃତି ରଞ୍ଜନ ମହାନ୍ତି। ସ୍ମୃତି କେବଳ ଯେ ରଥଟିଏ ଗଢ଼ିଛନ୍ତି ତାହା ନୁହେଁ, ବରଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ 1 ଇଞ୍ଚ ଉଚ୍ଚତା ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି, ତାହା ବି ପୁଣି ମହମକୁ ତରଳାଇ ପ୍ରସ୍ତୁତ ହୋଇଛି ଅବିକଳ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ସ୍ମୃତିଙ୍କର ରହିଛି ଅହେତୁକ ଦୁର୍ବଳତା, ଯାହାକୁ ପାଥେୟ କରି ସ୍ମୃତି ଆରମ୍ଭ କରିଛନ୍ତି ରଥ ଓ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। କିଛିଦିନ ତଳେ ପ୍ରଥମେ 3 ଦିଆସିଲି ପ୍ୟାକେଟକୁ ନେଇ 6 ଇଞ୍ଚ 3 ରଥ ନିର୍ମାଣ କରିଥିବା ସ୍ମୃତି ଏବେ 12 ଦିଆସିଲି କାଠି ଓ ଖୋଳରେ ପ୍ରସ୍ତୁତ କରିଛନ୍ତି 2.7 ଇଞ୍ଚର କୁନି ରଥ। ଆଗକୁ 1.5 ଇଞ୍ଚ ଉଚ୍ଚତାର ରଥ ନିର୍ମାଣ କରି ନୂଆ ରେକର୍ଡ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସ୍ମୃତି। ମନକୁ ଆସିଲା ମୁଁ ଯଦି ଏତେ ଛୋଟ ରଥ କରିପାରୁଛି ତ ତା'ଠୁ ବି ଆଉ ଛୋଟ ତିଆରି କରିପାରିବି ବୋଲି, ତ ମୁଁ ଏବେ ଗୋଟେ 2.7 ଇଞ୍ଚର ଗୋଟେ ରଥ ତିଆରି କଲି, ଯେଉଁଥିରେ କି 12 ଡିଆସିଲ କାଠର ବ୍ୟବହାର କରାଯାଇଛି ଆଉ ସେଇ ଉପର ପ୍ୟାକେଟ୍ ଖୋଳଟାକୁ ବ୍ୟବହାର କରିକି ସମ୍ପୂର୍ଣ୍ଣ ରଥଟି କରିଛି। ଆଗକୁ ଆଉ ଗୋଟେ 1.5 ଇଞ୍ଚର ରଥ କରିବି ବୋଲି ଯୋଜନା ରଖିଛି। ନବମ ଶ୍ରେଣୀ ପାଠ ପଢ଼ିବା ସମୟରେ ହିଁ ସେ ମାଟିରେ ହେଉ କି ସୋଲରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ପ୍ରସ୍ତୁତ କରୁଥିଲେ। ମାତ୍ର ଯେତେବେଳେ ଦିଆସିଲି କାଠିରେ ଏଭଳି କିଛି ପରିକଳ୍ପନା କରିଥିଲେ ପରିବାର ଲୋକେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ସ୍ମୃତି ନିଜେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ 2 ଦିନ ଧରି ଦିନରାତି ପରିଶ୍ରମ କରିବା ପରେ ବାସ୍ତବ ରୂପ ଦେବାରେ ସଫଳ ହୋଇଥିଲେ। ତେବେ ଶ୍ରୀଜଗନ୍ନାଥଙ୍କ ପ୍ରତି ପୁଅର ଅହେତୁକ ଦୁର୍ବଳତା ଦେଖି ଭାବବିହଳ ମଧ୍ୟ ହୋଇଯାଇଛନ୍ତି ଉଭୟ ବାପା ମା। ଏହି ମହାମାରୀ ସମୟରେ ପୁରୀ ସିନା ଯାଇପାରୁନାହାନ୍ତି, ପୁଅର ହାତରେ ତିଆରି ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଓ ରଥଟିଏ ଦେଖି ଆତ୍ମସନ୍ତୋଷ ମିଳୁଛି ବୋଲି କହନ୍ତି ସ୍ମୃତିଙ୍କ ବାପା। ମୋତେ ତ ବହୁତ ଖୁସି ଲାଗୁଛି, ତାର ଛୋଟବେଳୁ ମାଟି କାଠି ଏଇଥିରେ ସବୁ କରୁଥିଲା, ବଡ଼ ହେଲାଠୁ କେଉଁଠି ଡିଆସିଲ କାଠି ମହମବତୀ ଆଉ ସୋଲ ମାଟି ଏଇଥିରେ ସବୁ ବିଭିନ୍ନ ପ୍ରକାର ଜିନିଷ, ତା'ପରେ ପେଣ୍ଟିଂ କରୁଛି, ଲନ୍ ଆର୍ଟରେ ବି ଫାଷ୍ଟ ହେଇଛି ସେ, ଆଉ ତାକୁ ସେମାନେ ମୋବାଇଲ କରିକି କଣ୍ଟାକ୍ଟ କରିକି ତାକୁ ଦେଇଥିଲେ, ସେ ଇଏରେ ମିଶିଥିଲା। ଅଲଗା 2.7 ଇଞ୍ଚର ଗୋଟେ ରଥ ନିର୍ମାଣ କରିଛି, ସେଥିରେ ଡିଆସିଲି କାଠି ଏବଂ ଡିଆସିଲିର କିଛି ସରଞ୍ଜାମ ନେଇକରି ସେ ରଥଟାକୁ ନିର୍ମାଣ କରିଛି। ଏବଂ ମହମର ଗୋଟେ ସେ ଜଳା ମହମରେ ଗୋଟେ ଇଞ୍ଚର ମୂର୍ତ୍ତି, ଗୋଟେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଛି। ଏବଂ ମୁଁ ତାକୁ ଚାହିଁଲି, ମୁଁ କହିଲି ଯଦି ତୁ ଏତିକିବେଳେ କରୁଛୁ କିଛି ଆଉ କିଛି ଆମର କିଛି ସହଯୋଗ ଆମେ ତାକୁ ଦେଲୁ, ମୁଁ କହିଲି ତୁ ଆଗକୁ ବଡ଼ ଦେଖିବା, ତେଣୁ ଯଦି କାମ କିଛି କରୁଛି ଆମେ ସେଇ ତାକୁ ନେଇ କିଛି ଗର୍ବିତ ହେବାକୁ ଚାହୁଁଛୁ। କୁନି ରଥ ଓ ଛୋଟ ମୂର୍ତ୍ତି ସାଙ୍ଗକୁ ନିଜ ହାତରେ ଆଖି ଲାଖିଗଲା ଭଳି ପଟ୍ଟଚିତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି ସ୍ମୃତି, ଯାହାକି ଜାତୀୟ ସ୍ତରରେ ଆର୍ଟ ଅଫ୍ ଦି ୱିକ୍ ଚ୍ୟାଲେଞ୍ଜରେ ପୁରସ୍କୃତ ହୋଇଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ହୋଇଛି ବୁଲେଟିନ୍ କୁ ରଖିବା, ନମସ୍କାର।